ସଭ୍ୟତା ପଦମର୍ଯ୍ୟାଦାରେ ମାନବତ୍ୱ ହଜି ଯାଇଛି। ନର ପିଶାଚର ଉତ୍ସୃଙ୍ଖଳ ରୂପ ସମାଜରେ ମାତି ଉଠିଛି, ସମାଜରେ ମାତି ଉଠିଛି। ହୀନ କଦାକାର କୁଶ୍ଚିତ ଭାବନା କଳୁଷିତ ମନ ହରଣ ଭଦ୍ର ମୁଖାବିନ୍ଧା ମାନବ ଭିତରେ ଲୁଚିଛି ଦାନବ ରାବଣ, ଲୁଚିଛି ଦାନବ ରାବଣ। ସୃଷ୍ଟି ଆଦି ମାତା ଅମୃତ ସମ୍ଭୁତା ଦେବୀ ମହାମାୟୀ ଜନନୀ ବିଧାତା ରୂପରେ ସନ୍ତାନ ସମ୍ଭବା ତାୟୁ ହିସାବ ରଖେନି, ତାୟୁ ହିସାବ ରଖେନି। ନବଶୁମ୍ଭୀ ଏହି ଉନ୍ନତ ଧରାରେ ଯଜ୍ଞ ଶ୍ରେଣୀ କରେ ଚିତ୍କାର, ନ୍ୟାୟ ଭିକ୍ଷା କରି ଇଜ୍ଜତ ମାଗୁଛି ଶିକ୍ଷା ମନ୍ଦିରର ଉପର, ଶିକ୍ଷା ମନ୍ଦିରର ଉପର। ଆତ୍ମଦହନରେ ଜଳି ଉଠେ ନାରୀ ନିରବ ଦର୍ଶକ ଭକ୍ଷକ, ମଣିଷ ପଣିଆ ବିବେକ ହରାଇ ପାଲଟିଛି ନର ରାକ୍ଷସ, ପାଲଟିଛି ନର ରାକ୍ଷସ। ଧିକ୍ ଧିକ୍ ଆମ ଶିକ୍ଷା ଓ ସଂସ୍କାର, ଧିକ୍ ଆମ ଆତ୍ମ ବଡ଼ିମା, ମା ପାଇଁ ଆମେ ଉଠାଉନୁ ସ୍ୱର, ଧିକ୍ ମଣିଷତ୍ୱ ଗାରିମା, ଧିକ୍ ମଣିଷତ୍ୱ ଗାରିମା। ଯେ ଦେଶ ଜନନୀ ସୁରକ୍ଷିତ ନୁହେଁ ଚତୁଃପାର୍ଶ୍ୱତା ବରଣେ, ସେ ଦେଶ ଜାତିର ଲୀନ ହେବ ଦିନେ ତା ଲୁହ ଲହୁର କାରଣେ, ତା ଲୁହ ଲହୁର କାରଣେ। ନାରୀ ଅଗ୍ରଗତି ନାରୀ ଜାଗରଣ, ନାରୀ ଶିକ୍ଷାତ ପ୍ରହସନ, ଦିନ ଦ୍ୱିପହରେ ରକ୍ଷା କର କହି ନାରୀଟି କରୁଛି ରୋଦନ, ନାରୀଟି କରୁଛି ରୋଦନ। କେତେ ବୀର ନର ଏ ଦେଶ ବୁକୁରେ ଜୀବନ ବାଜି ଲଢ଼ିଥିଲେ ଆହ୍ୱାନ ଦେଇକି, ମାତ ହେ ସୁପୁତ୍ର ମା ରକ୍ଷା ହେବ ତାତିଲେ, ମା ରକ୍ଷା ହେବ ତାତିଲେ। ନୈତିକ ଆଧ୍ୟାତ୍ମ୍ୟ ମହାଶିକ୍ଷାନୀତି, ଦିବ୍ୟ ଜ୍ଞାନ ଆତ୍ମ ଶୋଧନ, ଧର୍ମ ଅଧର୍ମର ପାପ ପୁଣ୍ୟ ଶିକ୍ଷା